ମାଛ ମାଂସ ଖାଇବା ଦ୍ୱାରା ଆମର ପାପ ହୁଏ ନା ପୁଣ୍ୟ ହୁଏ? ଏହି ବିଷୟରେ ଆପଣଙ୍କୁ ଗୋଟିଏ ସୁନ୍ଦର କଥାଟିଏ ଶୁଣାଇବି। ଯଦି ଆପଣମାନେ ଏହି ଭିଡ଼ିଓ ଦେଖୁଛନ୍ତି ତେବେ ଏହାକୁ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ, ନହେଲେ ଆପଣଙ୍କୁ ପାପ ଲାଗିପାରେ। କାହିଁକି ନା ଏହା ଗରୁଡ଼ ପୁରାଣରୁ ସଂଗୃହୀତ ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ଅନୁରୋଧ, ଯାହାଦ୍ୱାରା ଆପଣ ଏଥିରୁ ବହୁତ ଜ୍ଞାନ ପ୍ରାପ୍ତି କରିପାରିବେ। ଏ କଥା ସେତେବେଳର ଯେଉଁ ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟଲୀଳା କରୁଥିଲେ। ଥରେ ଶ୍ରୀକୃଷ୍ଣ ଗୋଟିଏ ଗଛ ମୂଳରେ ବସି ବଂଶୀ ବଜାଉଥିଲେ। ସେହି ସମୟରେ ଗୋଟିଏ ହରିଣ ତାଙ୍କ ଆଡ଼କୁ ଦୌଡ଼ି କରି ଆସିଲା ଏବଂ ତାଙ୍କ ପଛପଟେ ଯାଇ ଲୁଚିଗଲା। ସେହି ହରିଣଟି ବହୁତ ଡରି ଯାଇଥିଲା। ଶ୍ରୀକୃଷ୍ଣ ହରିଣର ମୁଣ୍ଡରେ ଆଉଁସି ଦେଇ କହିଲେ, କ'ଣ ହେଲା, ତୁମେ କାହିଁକି ଲୁଚୁଛ? ସେହି ସମୟରେ ହରିଣର ପିଛା କରୁଥିବା ଗୋଟିଏ ଶିକାରୀ ମଧ୍ୟ ଆସି ସେହି ସ୍ଥାନରେ ପହଞ୍ଚିଲା ଏବଂ କହିଲା, ଏହା ମୋ ଶିକାର ଅଟେ, ଏହାକୁ ମୋତେ ଦେଇଦିଅନ୍ତୁ। ଏହା ଉପରେ କେବଳ ମୋର ଅଧିକାର ଅଛି। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ସମସ୍ତ ଜୀବିତ ପ୍ରାଣୀଙ୍କର ସେମାନଙ୍କର ନିଜର ଅଧିକାର ଅଛି, ତାଙ୍କ ପ୍ରାଣ ଉପରେ ଆଉ କାହାର ଅଧିକାର ନାହିଁ। ଏହା ଶୁଣି ଶିକାରୀ ରାଗିଯାଇ କହିଲା, ଏହା ମୋ ଶିକାର ଅଟେ, ଏହାକୁ ମୁଁ ଆଜି ମାରି ଖାଇବି। ଏହାପରେ ଶ୍ରୀକୃଷ୍ଣ କହିଲେ, କୌଣସି ଜୀବିତ ପ୍ରାଣୀକୁ ମାରି ଖାଇବା ପାପ ଅଟେ। କ'ଣ ତୁମେ ପାପର ଭାଗିଦାର ହେବାକୁ ଚାହୁଁଛ? ମାଂସ ଖାଇବା ପାପ ନା ପୁଣ୍ୟ, କ'ଣ ତୁମେ ଏହି ଧର୍ମକୁ ଜାଣିନାହଁ? ଶିକାରୀ କହିଲା, ମୁଁ ତୁମ ପରି ତ ଅଧିକ ଶିକ୍ଷିତ ନୁହେଁ, ତେଣୁ କେମିତି ଜାଣିବି ମାଂସାହାର ପାପ ନା ପୁଣ୍ୟ? କିନ୍ତୁ ଏତିକି ଜାଣିଛି, କୌଣସି ଜୀବକୁ ମାରି ଖାଇବାରେ କୌଣସି ଦୁଃଖ ନାହିଁ। ମୁଁ ତ ମାଂସ ଖାଇବା ଦ୍ୱାରା ପ୍ରାଣୀକୁ ସେମାନଙ୍କ ଜନ୍ମ ବନ୍ଧନରୁ ମୁକ୍ତି ଦେଉଛି। ତେବେ ପୁଣି କାହିଁକି ମାଂସ ଖାଇବାକୁ ମନା କରାଯାଉଛି? ଆଉ ମଧ୍ୟ ମୁଁ ଏହାକୁ ମାରି ତାକୁ ନୀଚ ଯୋନିରୁ ମୁକ୍ତ କରି ପୁଣ୍ୟ ହିଁ କରୁଛି। ପୁଣି ଏହା ପ୍ରତି ବିରୋଧ କାହିଁକି? ଏହାକୁ ତ ପ୍ରୋତ୍ସାହିତ କରିବା କଥା। ଯାହା ମୁଁ ଶୁଣିଛି ଯେ ଜୀବହତ୍ୟା କଥା ଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି। ରାଜାମାନେ ମଧ୍ୟ ଶିକାର କରିବାକୁ ଭଲ ପାଆନ୍ତି। ତେବେ କାହିଁକି ମାଂସାହାର ଏକ ଖରାପ ପ୍ରବୃତ୍ତି ଅଟେ? ଏହା କାହିଁକି ପାପ ଶ୍ରେଣୀରେ ଆସିଥାଏ? ଆପଣ ହିଁ କୁହନ୍ତୁ, ମାଂସାହାର ପାପ ନା ପୁଣ୍ୟ ଅଟେ? ଭଗବାନ ଶ୍ରୀକୃଷ୍ଣ ବୁଝିଗଲେ ଯେ ଏହି ଲୋକଟି ମାଂସାହାର କରୁଥିବା ଯୋଗୁଁ ଏହାର ବୁଦ୍ଧି ଭ୍ରଷ୍ଟ ହୋଇଗଲାଣି। ଏହାର ଚିନ୍ତା କରିବା ଏବଂ ବୁଝିବା ଶକ୍ତି ମଧ୍ୟ ହରାଇ ସାରିଲାଣି। ପୁଣି ଶ୍ରୀକୃଷ୍ଣ କହିଲେ, ଏ ବିଷୟରେ ମୁଁ କୌଣସି ରାୟ ଦେବି ନାହିଁ। ମୁଁ ତୁମକୁ ଗୋଟିଏ ଛୋଟିଆ କଥାଟିଏ ଶୁଣାଉଛି। ଏହାକୁ ସମ୍ପୂର୍ଣ୍ଣ ଶୁଣିଲା ପରେ ତୁମେ ହିଁ କହିବ ଯେ ମାଂସାହାର ପାପ ନା ପୁଣ୍ୟ ଅଟେ। ଏହା ଶୁଣି ଶିକାରୀ ଭାବିଲା, ଏଥିରେ ତ ମୋର କୌଣସି କ୍ଷତି ନାହିଁ। ତେବେ ଯାଉଛି ଏହି କଥାଟିକୁ ଶୁଣି ନେବି। ମୋର ମନୋରଞ୍ଜନ ବି ହୋଇଯିବ ଏବଂ ଏହାର ମାଂସ ମଧ୍ୟ ମିଳିଯିବ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଆରମ୍ଭ କଲେ। ଥରେ ମଗଧରେ ଅନ୍ନର କମ୍ ଉତ୍ପାଦନ ହେତୁ ଖାଦ୍ୟ ସଙ୍କଟ ଦେଖାଗଲା। ତେଣୁ ରାଜା ଚିନ୍ତା କଲେ, ଯଦି ଏହାର କୌଣସି ସମାଧାନ ନ କରାଯାଏ ତେବେ ସଂଗୃହୀତ ଖାଦ୍ୟ ମଧ୍ୟ ସରିଯିବ ଆଉ ସଙ୍କଟ ଅତି ଗମ୍ଭୀର ହୋଇଯିବ। ତେଣୁ ରାଜା ନିଜ ସଭାରେ କହିଲେ, ଏହି ଖାଦ୍ୟ ସମସ୍ୟାକୁ ଦୂର କରିବା ପାଇଁ ସବୁଠାରୁ ଶସ୍ତା ଜିନିଷ କ'ଣ ଅଛି? ଏହା ଶୁଣି ମନ୍ତ୍ରୀମାନେ ଚିନ୍ତାରେ ପଡ଼ିଗଲେ। ଚାଉଳ, ଗହମ, ଆଳୁ ଏହିସବୁ ଜିନିଷକୁ ଉତ୍ପାଦନ କରିବା ପାଇଁ ତ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏହିସବୁ ଖାଦ୍ୟ ପଦାର୍ଥ ସେତେବେଳେ ଭଲ ଚାଷ ହୋଇଥାଏ ଯେତେବେଳେ ପ୍ରକୃତିର କୌଣସି କୋପ ନଥାଏ। ଏମିତିରେ ତ କୌଣସି ବସ୍ତୁ ଶସ୍ତା ନାହିଁ। ଏହି ସମୟରେ ଶିକାର କରିବାକୁ ଭଲ ପାଉଥିବା ଜଣେ ମନ୍ତ୍ରୀ ଏହା ଶୁଣି ଭାବିଲେ, ଏହା ହିଁ ସବୁଠାରୁ ପ୍ରକୃଷ୍ଟ ସମୟ ଅଟେ। ସାରା ରାଜ୍ୟରେ ଆଖିବୁଜା ଶିକାର କରିବା ପାଇଁ ରାଜାଙ୍କଠାରୁ ଅନୁମତି ନେଇଗଲେ ବଢ଼ିଆ ହେବ। ଏହାପରେ ସେ ମନ୍ତ୍ରୀ ସଭାରେ କହିଲେ ଯେ ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ ହେଉଛି ମାଂସ। ଏହା ପାଇଁ ଧନର କୌଣସି ଆବଶ୍ୟକତା ନଥାଏ ଆଉ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିଥାଏ। ଏହା ଶୁଣି ସମସ୍ତେ ଏହାକୁ ସମର୍ଥନ କଲେ, କିନ୍ତୁ ମଗଧର ପ୍ରଧାନମନ୍ତ୍ରୀ ଏବେ ବି ଚୁପ୍ ଥିଲେ। ଏହା ଦେଖି ରାଜା ପଚାରିଲେ, ପ୍ରଧାନମନ୍ତ୍ରୀ, ଆପଣ କାହିଁକି ଚୁପ୍ ଅଛନ୍ତି? ଆପଣଙ୍କ ମତ ମଧ୍ୟ ରଖନ୍ତୁ। ପ୍ରଧାନମନ୍ତ୍ରୀ କହିଲେ, ମୁଁ ଏହା ମାନୁନାହିଁ ଯେ ମାଂସ ସବୁଠାରୁ ଶସ୍ତା ପଦାର୍ଥ ଅଟେ। ତଥାପି ଏହା ଉପରେ ମୁଁ କାଲି ମୋର ରାୟ ରଖିବି। ତାପରେ ସେହି ରାତିରେ ମାଂସ ପାଇଁ ପ୍ରବର୍ତ୍ତାଉଥିବା ସେ ମନ୍ତ୍ରୀଙ୍କ ଘରେ ଯାଇ ପ୍ରଧାନମନ୍ତ୍ରୀ ହାଜର ହୋଇଗଲେ। ଏତେ ରାତିରେ ନିଜ ଘରେ ପ୍ରଧାନମନ୍ତ୍ରୀକୁ ଦେଖି ସେହି ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ନିଶ୍ଚୟ କୌଣସି ଅନିଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ କହିଲେ, ରାଜସଭା ସମାପ୍ତ ପରେ ମହାରାଜ ସନ୍ଧ୍ୟା ସମୟରେ ଅସୁସ୍ଥ ହୋଇପଡ଼ିଲେ। ତାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଛି। ରାଜବୈଦ୍ୟ କହିଛନ୍ତି, ଯଦି କୌଣସି ଶକ୍ତିଶାଳୀ ମନୁଷ୍ୟଠାରୁ 2 ତୋଳା ମାଂସ ମିଳିଯାଆନ୍ତା ତେବେ ରାଜାଙ୍କର ଜୀବନ ବଞ୍ଚିଯାଆନ୍ତା। ଆପଣ ମହାରାଜାଙ୍କର ସବୁଠାରୁ ବିଶ୍ୱସ୍ତ ଅଟନ୍ତି।
ସେଥିପାଇଁ ଆପଣଙ୍କ ଛଡ଼ା ଆଉ କିଏ ଅଧିକ ଯୋଗ୍ୟ ହୋଇପାରିବ? ସେଥିପାଇଁ ଆପଣ ଯାହା ବି ମୂଲ୍ୟ ମାଗିବେ ଆପଣଙ୍କୁ ଦିଆଯିବ। ଯଦି ଆପଣ କହିବେ ଏଥିପାଇଁ ମୁଁ ଆପଣଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ବି ପ୍ରସ୍ତୁତ ଅଛି। ଆପଣ ଚାହିଁଲେ ରାଜ୍ୟର କୌଣସି ଅଂଶ ମଧ୍ୟ ନେଇପାରିବେ। କେବଳ ଆପଣଙ୍କ ଇଚ୍ଛା କ'ଣ କୁହନ୍ତୁ, ମୁଁ କଂସେଇ ଦ୍ୱାରା ଆପଣଙ୍କ ହୃଦୟରୁ କେବଳ 2 ତୋଳା ମାଂସ ନେଇଯିବି। ଏହା ଶୁଣି ମନ୍ତ୍ରୀଙ୍କର ଚେହେରାର ରଙ୍ଗ ଉଡ଼ିଗଲା। ସେ ଭାବିଲେ, ଯଦି ମୋର ଜୀବନ ହିଁ ନ ରହିବ ତେବେ ମୁଁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇ କ'ଣ କରିବି? ଆଉ ରାଜ୍ୟର ଭାଗ ମୋର କ'ଣ କାମରେ ଆସିବ? ସେ ସାଙ୍ଗେ ସାଙ୍ଗେ ତାଙ୍କ ଘର ଭିତରକୁ ଦୌଡ଼ିଲେ ଏବଂ ଟ୍ରେଜରରୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇକି ଆସିଲେ। ଏହି ମୁଦ୍ରା ଦେଇ ସେ ପ୍ରଧାନମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଗଲେ ଏବଂ କାନ୍ଦି କାନ୍ଦି କହିଲେ, ପ୍ରଧାନମନ୍ତ୍ରୀ ମହାଶୟ, ମୁଁ ଆପଣଙ୍କ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ମୋର ଆଉ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମିଶାଉଛି। ଏହି ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ଆପଣ ଅନ୍ୟ କୌଣସି ମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ତାଙ୍କର ହୃଦୟର ମାଂସ କିଣି ନିଅନ୍ତୁ, କିନ୍ତୁ ମୋତେ ଛାଡ଼ି ଦିଅନ୍ତୁ। ଏକଥା ଯେମିତି ଆଉ କାହାକୁ ଜଣା ନ ପଡ଼େ। ମୁଁ ଆପଣଙ୍କୁ ବିନତି କରୁଛି। ଏସବୁ ପ୍ରଧାନମନ୍ତ୍ରୀ ବୁଝି ସାରିଥିଲେ। ସେ କେବଳ ଟିକିଏ ମାଂସ ଦ୍ୱାରା ତାଙ୍କୁ ଆଉ ଟିକିଏ ଡରାଇବାକୁ ଚାହୁଁଥିଲେ। ପୁଣି ପ୍ରଧାନମନ୍ତ୍ରୀ କହିଲେ, ମନ୍ତ୍ରୀ ମହାଶୟ, ଆପଣଙ୍କ ଶରୀର ବହୁତ ବଳଶାଳୀ ଅଟେ। ଆପଣଙ୍କ ଚେହେରା ମହାରାଜଙ୍କ ଚେହେରା ସହିତ ମିଶି ଯାଉଛି। ସେଥିପାଇଁ ରାଜବୈଦ୍ୟ ଖାସ୍ ଆପଣଙ୍କ ନାଁ ନେଇ କହିଛନ୍ତି। ଆପଣଙ୍କ ଦାନ ଦ୍ୱାରା ଆମର ଏକ ଭଲ ରାଜାଙ୍କର ଜୀବନ ବଞ୍ଚିଯାଇପାରେ। ଯଦି ଆପଣ କହିବେ ତେବେ ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ପଦ ଦେବା ପାଇଁ ବି ପ୍ରସ୍ତୁତ ଅଟେ। ଆଉ ମୁଁ ଆପଣଙ୍କର କର୍ମଚାରୀ ହୋଇ ରହିବି, କିନ୍ତୁ ପ୍ରଜାଙ୍କଠାରୁ ଆମ୍ଭ ରାଜାଙ୍କୁ ଛଡ଼େଇ ନିଅନ୍ତୁ ନାହିଁ। ମନ୍ତ୍ରୀ ମନେ ମନେ ଭାବିଲେ, ଆରେ ଆରେ, ମୁଁ ତ ଏଠାରେ ସମ୍ପୂର୍ଣ୍ଣ ଭାବେ ଫସିଗଲି। ସଙ୍ଗେ ସଙ୍ଗେ ସେ ଅଙ୍ଗବସ୍ତ୍ର ପିନ୍ଧି ପଡ଼ି ପାଦରେ ଜୋତା ମଧ୍ୟ ପିନ୍ଧି ପଡ଼ିଲେ। ଯେମିତି ସେ ସେଠାରୁ ଖସିବା ପାଇଁ ବାହାରିଲେ, ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଗଲେ ଏବଂ କହିଲେ, ପ୍ରଧାନମନ୍ତ୍ରୀ ମହାଶୟ, ମୁଁ ଏହି କାମ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ଅଟେ। ଯଦି ପ୍ରାଣ ନ ରହିବ ତେବେ ପ୍ରଧାନମନ୍ତ୍ରୀ ପଦ ଏବଂ ରାଜପଦ ନେଇ ମୁଁ କ'ଣ କରିବି? ଯଦି ଆପଣ ଚାହିଁବେ ତେବେ ମୋର ସବୁକିଛି ନେଇଯାଆନ୍ତୁ, କିନ୍ତୁ ମୋର ପ୍ରାଣ ନିଅନ୍ତୁ ନାହିଁ। ମୁଁ ଏହି ଭବନ ଏବଂ ସାରା ଧନ ଆପଣଙ୍କୁ ଦେଇଦେଉଛି ଏବଂ ରାତାରାତି ଏଠାରୁ ପଳାଇବି। ଏତିକି କହି ସେ ତାଙ୍କର ଘୋଡ଼ା ଆଡ଼କୁ ଦୌଡ଼ିଲେ ଏବଂ ଯେମିତି ସେ ଲଗାମକୁ ଧରିଯିବା ପାଇଁ ବାହାରିଛନ୍ତି, ଏପଟୁ ପ୍ରଧାନମନ୍ତ୍ରୀ ଡାକ ଛାଡ଼ିଲେ, ଆରେ ତୁମର ପରିବାରକୁ ତୁମେ ଛାଡ଼ି ଚାଲିଯାଉଛ ଯେ? ଏହା ଶୁଣି ମନ୍ତ୍ରୀ କହିଲେ, ମୋ ପ୍ରାଣ ଠାରୁ କିଛି ବି ପ୍ରିୟ ନାହିଁ। ଯେବେ ପ୍ରାଣ ରହିବ ନାହିଁ ତେବେ ପରିବାର ନେଇ କ'ଣ କରିବି? ଜୀବନ ବଞ୍ଚିଲେ ଏମିତି ହିଁ ସୁଖରେ ରହିଯିବି। ଏତିକି କହି ସେ ସାଙ୍ଗେ ସାଙ୍ଗେ ଘୋଡ଼ା ଉପରେ ବସି ପଡ଼ିଲେ ଏବଂ ଯେତେବେଳେ ଯିବା ପାଇଁ ବାହାରିଲେ, ପ୍ରଧାନମନ୍ତ୍ରୀ ଘୋଡ଼ାର ଲଗାମକୁ ଧରି କହିଲେ, ତୁମେ କେଉଁଆଡ଼େ ଯିବାର ଆବଶ୍ୟକତା ନାହିଁ। ତୁମେ ଘରେ ଶାନ୍ତିର ସହିତ ରୁହନ୍ତୁ। ମୁଁ ଆଉ କେଉଁଆଡ଼େ ପ୍ରୟାସ କରୁଛି। ଏହା କହି ପ୍ରଧାନମନ୍ତ୍ରୀ ସେଠାରୁ ଚାଲିଗଲେ। ପ୍ରଧାନମନ୍ତ୍ରୀ ଗଲା ପରେ ମନ୍ତ୍ରୀଙ୍କ ଦେହରେ ଜୀବନ ପଶିଲା, କିନ୍ତୁ ଶାନ୍ତିରେ ଆଉ ଶୋଇପାରିଲେ ନାହିଁ। ଏହାପରେ ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ମୁଦ୍ରା ନେଇ ସମସ୍ତ ମନ୍ତ୍ରୀଙ୍କ ଘରକୁ ଗଲେ। ସମସ୍ତଙ୍କୁ ରାଜାଙ୍କ ପାଇଁ 2 ତୋଳା ମାଂସ ମାଗିଲେ, କିନ୍ତୁ କେହି ହେଲେ ରାଜି ହେଲେ ନାହିଁ। ସମସ୍ତେ ନିଜର ଜୀବନ ବଞ୍ଚିବା ପାଇଁ ଯେତେ ପାରିଲେ ସେତେ ଅଧିକ ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ। ଏହି ପ୍ରକାରରେ ପ୍ରଧାନମନ୍ତ୍ରୀ ଗୋଟିଏ ରାତିରେ କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ଜମା କରିନେଲେ ଏବଂ ସକାଳ ହେବା ପୂର୍ବରୁ ନିଜ ମହଲରେ ପହଞ୍ଚିଗଲେ। ତା ପରଦିନ ରାଜସଭାରେ ସମସ୍ତ ମନ୍ତ୍ରୀ ସମୟ ପୂର୍ବରୁ ହାଜର ହୋଇଗଲେ। ସମସ୍ତେ ଏହା ଜାଣିବାକୁ ଚାହୁଁଥିଲେ ଯେ ରାଜା ସୁସ୍ଥ ଅଛନ୍ତି ନା ନାହିଁ, କିନ୍ତୁ କେହି କାହାକୁ କିଛି ହେଲେ କହୁନଥିଲେ। ସମସ୍ତେ ରାଜ୍ୟ ବୈଦ୍ୟଙ୍କୁ ଦେଖା କରିବାକୁ ଚାହୁଁଥିଲେ, ଯାହାଦ୍ୱାରା ରାଜାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝି ହେବ। ସେପଟେ ପ୍ରଧାନମନ୍ତ୍ରୀ ସମସ୍ତ ସୈନ୍ୟକୁ ଆଦେଶ ଦେଇଥିଲେ, ଯେ ପର୍ଯ୍ୟନ୍ତ ମହାରାଜ ରାଜସଭାକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ ମହଲ ବାହାରକୁ ଯିବା ପାଇଁ ଅନୁମତି ନାହିଁ। କିଛି ସମୟ ପରେ ରାଜା ଯେମିତି ଆସନ୍ତି ସେମିତି ଆସିଲେ ଏବଂ ଚିରାଚରିତ ଢଙ୍ଗରେ ସିଂହାସନରେ ବିରାଜମାନ କଲେ। ସମସ୍ତ ମନ୍ତ୍ରୀ ରାଜାଙ୍କୁ ଭଲ ଭାବରେ ଦେଖିଲେ ଯେ ମହାରାଜ ତ କୌଣସି ଦୃଷ୍ଟିରୁ ବି ଅସୁସ୍ଥ ଲାଗୁନାହାନ୍ତି, ଯେମିତି ତାଙ୍କର କିଛି ବି ହୋଇନାହିଁ। ପ୍ରଧାନମନ୍ତ୍ରୀ କ'ଣ ଆମକୁ ମିଛ କହିଲେ? ସବୁ ମନ୍ତ୍ରୀମାନେ ମନେ ମନେ ଏହି କଥା ବିଚାର କରୁଥାନ୍ତି, କିନ୍ତୁ କେହି ହେଲେ ଅନ୍ୟ କାହାକୁ ଜଣାଉନଥାନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ରାଜାଙ୍କ ପାଖରେ 1 କୋଟି ସ୍ୱର୍ଣ୍ଣ ମୁଦ୍ରା ଜମା କରିଦେଲେ। ଏହାପରେ ରାଜା ପଚାରିଲେ, ଏହି ସ୍ୱର୍ଣ୍ଣ ମୁଦ୍ରା କାହା ପାଇଁ ଏବଂ ଏହା କେଉଁଠାରୁ ଆସିଲା? ପ୍ରଧାନମନ୍ତ୍ରୀ କହିଲେ, ମହାରାଜ, 2 ତୋଳା ମାଂସ ପାଇଁ ଏତେ ସ୍ୱର୍ଣ୍ଣ ମୁଦ୍ରା ଜମା ହୋଇଗଲା, କିନ୍ତୁ ମାଂସ ମିଳିଲା ନାହିଁ। ନିଜର ଜୀବନ ବଞ୍ଚିବା ପାଇଁ ମନ୍ତ୍ରୀମାନେ ଏହି ସ୍ୱର୍ଣ୍ଣ ମୁଦ୍ରା ଦାନ କରିଛନ୍ତି। ଏବେ ଆପଣ ବିଚାର କରନ୍ତୁ ଯେ ମାଂସ କେତେ ଶସ୍ତା ଅଟେ। ରାଜା ଏହାର ମର୍ମ ବୁଝିପାରିଲେ। ସେ ପ୍ରଜାଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ନିବେଦନ କଲେ ଏବଂ ରାଜାଙ୍କ ଖାଦ୍ୟ ଭଣ୍ଡାରରୁ ଖାଦ୍ୟ ବାହାର କରି ପ୍ରଜାମାନଙ୍କୁ ଦିଆଗଲା ଏବଂ ପୁଷ୍ଟିକର ଖାଦ୍ୟ ପାଇଁ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଦେଶ ଦେଲେ। ସେହି 1 କୋଟି ସ୍ୱର୍ଣ୍ଣ ମୁଦ୍ରା ଏହି କାର୍ଯ୍ୟ ପାଇଁ ଏବଂ ଶ୍ରମିକଙ୍କର କଲ୍ୟାଣ ପାଇଁ ଖର୍ଚ୍ଚ କରାଗଲା। ଏହାପରେ ସାରା ରାଜ୍ୟରେ ଭଲରେ ଚାଷବାସ ହେଲା ଏବଂ ଭଲ ଉତ୍ପାଦନ ମଧ୍ୟ ହେଲା।
ଏହି ପ୍ରକାରରେ ରାଜ୍ୟରୁ ଖାଦ୍ୟ ସଙ୍କଟ ମଧ୍ୟ ଦୂର ହୋଇଗଲା। ବନ୍ଧୁଗଣ, ଜୀବନର ମୂଲ୍ୟ କ'ଣ ତାହା ଭଗବାନ ଶ୍ରୀକୃଷ୍ଣ ଆମକୁ ଏହି କଥା ଜରିଆରେ ବୁଝେଇଲେ କି ଯେପରି ଆମ ଜୀବନ ଆମକୁ ଏତେ ପ୍ରିୟ ଅଟେ, ସେହିପରି ସମସ୍ତଙ୍କ ଜୀବନ ସମସ୍ତଙ୍କୁ ପ୍ରିୟ ଅଟେ। ତେଣୁ ନିଜ ହୃଦୟରୁ ଅନ୍ୟ ହୃଦୟର ଅବସ୍ଥା ଟିକେ ଚିନ୍ତା କରନ୍ତୁ। ଯଦି ସଂସାର ସମ୍ବନ୍ଧରୁ ମୁକ୍ତ କରିବା ତର୍କ ଠିକ୍ ଅଟେ, ଯଦି ଜୀବ ହତ୍ୟା ଜୀବକୁ ସଂସାର ବନ୍ଧନରୁ ମୁକ୍ତ କରିବାର ଉପାୟ ଠିକ୍ ଅଟେ, ତେବେ ଅତ୍ୟାଚାରୀମାନଙ୍କ ଦ୍ୱାରା କରାଯାଉଥିବା ନରସଂହାର ବି ମାନ୍ୟ ଅଟେ। ସେମାନେ ବି ଏହି ତର୍କ କରିପାରିବେ ଯେ ସେମାନେ ଲୋକମାନଙ୍କୁ ସଂସାର ବନ୍ଧନରୁ ମୁକ୍ତ କରାଉଛନ୍ତି ବୋଲି। ଯଦି କୌଣସି ଜୀବନ ନିଜ ପାଇଁ ବୋଝ ହୋଇଥାନ୍ତା, ତେବେ ସେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁନଥାନ୍ତା। ଯେଉଁ ଜୀବକୁ ଆପଣ ମାରି ଖାଉଛନ୍ତି, ସେମାନଙ୍କୁ ନିଜ ଜୀବନ ବଞ୍ଚାଇବା ପାଇଁ କୌଣସି ଅବସର ମିଳିନଥାଏ। ବର୍ବରତା କେବଳ ତାହା ନୁହେଁ ଯେଉଁଠି କେବଳ ମନୁଷ୍ୟର ରକ୍ତ ବହିଥାଏ। ବର୍ବରତା ତାକୁ ମଧ୍ୟ କୁହାଯାଏ ଯେଉଁଠି ନିଜ ସ୍ୱାର୍ଥ ପାଇଁ ଏକ ନିରୀହ ପ୍ରାଣୀର ହତ୍ୟା କରାଯାଇଥାଏ। ଆମେ ଶେଷ ସମୟରେ ଜୀବନ ସାରା କରିଥିବା ପାପ ପାଇଁ ଜୀବନ ସାରା ସୁକର୍ମ କରିବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ଆମେ ଏକଥା ବି ଭୁଲି ଯାଇଥାଉ ଯେ ଯେଉଁ ଜୀବ ଆମ ପାଇଁ ମଲା ଏବଂ ଆମ ପାଇଁ ଏତେ କଷ୍ଟ ପାଇଲା, ତାର ଅଭିଶାପ ଆମକୁ କେବଳ ଏହି ଜୀବନରେ ନୁହେଁ ପରନ୍ତୁ ପରଜନ୍ମ ପର୍ଯ୍ୟନ୍ତ ବି ଛାଡ଼ି ନଥାଏ। ପରମାତ୍ମାଙ୍କ ଠାରୁ ଏହିଭଳି ଜ୍ଞାନ ପାଇ ଶିକାରୀ ପରିପୂର୍ଣ୍ଣ ହୋଇଗଲା, ଆଉ ତାକୁ ଜ୍ଞାନ ପ୍ରାପ୍ତି ହୋଇଗଲା। ଆଉ ସେ ଜାଣିପାରିଲା ଯେ ମହାନତା ଜୀବନ ନେବାରେ ନୁହେଁ, ଜୀବନ ଦେବାରେ ହୋଇଥାଏ। ଶିକାରୀ ଭଗବାନଙ୍କ ପାଖରେ ହାତ ଯୋଡ଼ି ସେଠାରୁ ଚାଲିଗଲା ଏବଂ ସେ ପ୍ରତିଜ୍ଞା କଲା ଜୀବନରେ ଆଉ କେବେ କାହାକୁ ହତ୍ୟା କରିବ ନାହିଁ। ବନ୍ଧୁଗଣ, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତ ବନ୍ଧୁମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ଜ୍ଞାନ